ତୋଳ ପୁଣି ଗଲେ ମାର୍କେଟରେ ବିକିଲୁ ପୁଣି ସଂସାର କାମ ସରିବ। ଚାଷୀ ଘର ଛୁଆ ହେଲେ ଭାଇ ଭାରି କଷ୍ଟ। ଚିକେନ ବୁଝିବ ପୁଣି ବିକିଲେ ଚିକେନ ବୁଝିବ ଟି ଚାଷୀ ଘର ଛୁଆ ହେଲେ ବହୁତ କଷ୍ଟ। ଆପଣମାନେ ବୁଝିପାରିବେନି ଏତେ କଷ୍ଟ ବହୁତ ଖୁସି ଲାଗୁଛି। ଏ ଯେଉଁ ଆମ୍ବ ମା ବସୁଧାର ପ୍ରକୃତିର ଏ ଯେଉଁ ଅବଦାନ ଗଛରୁ ଆମ୍ବ ତୋଳିକି ଆଉ ତାକୁ ନିଜେ ନିଜେ ତୋଳିବା ଗୋଟେଇବା ଝାଳ ନାଳ ଆଖି ହେଇଗଲେଣି। ବହୁତ ମାନେ ସକାଳୁ ଏକ୍ସରସାଇଜ ବି ହେଲା। ବି ଚଢ଼ିଲୁ କହୁନାହାନ୍ତି ଆମ ଷାଣ୍ଟକା କଣ ହେଲାଣି କ'ଣ ଅବସ୍ଥା ତାର ହେଲାଣି। ଫଳ ରୋଜଗାର ନାହିଁ ଆଉ ରୋଜଗାର ନାହିଁ। ମୁଣ୍ଡରେ ହାତ ଦେଇ ବସୁ ଚାରିଆଡ଼େ ଆମ୍ବ ଆଜ୍ଞା ଗଦା ହେଇଛି। ଗଛ ନିଲାମ ନେଇଥିଲି ବହୁତ କଷ୍ଟ ହେଲା। ଆଉ ନୁହଁ ନେଇକି ଗାଁର ବାଡ଼ିରେ ଭାଇମାନଙ୍କୁ ବାଟୁଛି ଆଉ କ'ଣ କରିବି। ଆଉ ସହିପାରୁନି ମା ବସୁଧାଙ୍କର ଯେଉଁ ହେଉଛି ମା ପ୍ରକୃତି ମାଆର ଯେଉଁ ଅବଦାନ। ତେଣୁ ବାଡ଼ିଆ ବାଡ଼ି ହୁଅନି ଆମେ ବର୍ତ୍ତମାନ ନେଇକି ଯିବା। ଆମ୍ବ ଗଛରେ ଦୌଡ଼ିଦେବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ସହଯୋଗ କରିଥାନ୍ତୁ। କରିଥାନ୍ତୁ। ଆଜ୍ଞା ନମସ୍କାର। ଆଜ୍ଞା।